जय जगन्नाथ स्वागत करुच्ची आउ एक नुआ वीडियो को। तो आज है गोटे सांगर बाहाघर सॉरी सांगर भाईर बाहाघर। तो आज आम जीवु बाहाघर रे। तो संध्यार आज बाहाघर नाइट रे। तो पूरा मजा मस्ती पूरा अलग प्रकार हम डांस भी हम मुझे सब देखेबी वीडियो रे देखेबी आपन को केमती कौन प्रोसेसन होती केमती कौन डांस हो सब मुझे देखेबी। तो एबे टिके खाली मार्केट टिके काम अच्छी तो बुलाबुली करदेकी आसे तापर संध्यार पुणी बाहर आ आणि एकदा हो रोल गाड़ी ना ನಾವು ತಡ್ದ ସକାଳୁ ଗାଡି ଗୁଡା ଏତେ ଆସୁଛନ୍ତି ମାନେ ମୁଣ୍ଡ ଖରାପ ମାନେ ମାନୁନାହାନ୍ତି ଆଉ ସକାଳ ଟାଇମରେ ଗାଡିଟା କିନ୍ତୁ ବହୁତ ଯାଉଛନ୍ତି ଗାଡି ହଁ ବା ପ୍ଲାଣ୍ଟ ରୋଡଟା ନା ଏଟା ଛୋଟ ପ୍ଲାଣ୍ଟ ସବୁ ଯାଉଛନ୍ତି ସବୁ ତ ପ୍ଲାଣ୍ଟ ଦେଖୁନୁ ସବୁ ଗାଡିରେ ଦେଖେ ପଛରେ ଦେଖେ ହେଲମେଟ ଗୋଟେ ଗୋଟେ ଥୁଆ ହେଇଛି ହଁ କୋବି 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 ଏନା ଜୁକୁଡିଆ ପଟେ ପୁରା ହେଭି କୋବି ବାହାରୁଥିବ କହିବୁ ନା ଚାଷ ହଉଛି ନଈ କୂଳଟା ପୁରା ହେଭି ଚାଷ ହଉଥିବ ଏତେ ବ୍ୟସ୍ତ ଏ ଲୋକଙ୍କୁ କଣ କୁହାଯିବ କହିଲ ଲୋକ ଚାକିରି ପଳେଇବ ନା ଗୋଟେ ମିନିଟ୍ ଲେଟ୍ ହେଇଗଲେ ସିଆଡେ ଜମ ଯେତେବେଳେ ନେଇଯିବ ଜୀବନ ପଳେଇଲେ ତ କିନ୍ତୁ ଚାକିରି ପଳେଇଲେ ଚାକିରି ନ ଯିବା ଦରକାର ଜୀବନ ପଳଉ ଆଉ ଜଣେ ଜଣେ ଦେଖିବୁ ହେଲମେଟ ପିନ୍ଧି ନଥିବେ ଯାଉଥିବେ କହିବୁ ବୋପା ବାହାଘରେ ଯାଉଛନ୍ତି 2-3 ବସି ଯାଉଥିବେ ଭାଇ କହଲା ଭାଇ ଏଇଠି ଥିବ ହଁ ଏଇଠି ଛିଡା ହେଇଛି ଗୋଟେ ବାଘ ଛାଲ ପିନ୍ଧିଛି ଆଉ ନନ୍ଦନକାନନ ପଳେଇଲା କି ଜିରାଫଟା ନା ବାଘଟା ତାଙ୍କର କିଛି କାମ ଧନ୍ଦା ନାହିଁ ସକାଳୁ ବୁଲୁଛନ୍ତି ଜିରାଫଟା ଆସିବ ଜିରାଫ ଆସୁନା କାଇଁ ବାପା ଗୁଡରିକି ଆସୁନା କି ଜିରାଫଟା ଠିଡା ହେଇଛି ସେଠି ଶୁଣୁନି ଓ କି ଭାଉ ଦେଖୁନି ତାର ହାତ ଟେକୁଛି ପରିବେଶନ ନେଇକି ଆସିବ ବୋଧେ ହଁ ହରିବା ତ ଦେଇନି ନା ପରିବେଶନ ଟା ଆସିଲା ଆଇଲା କିଛି କହିବ କୁଆଡେ ଗାଡି କାଲି ପୁରେଇଥିଲେ କାଲି ପୁରେଇଥିଲି ନା ତମରି ଗାଁରେ ଆମ ଗାଁ ଏତେ ବାଉଁଶ ପତ୍ର ଆସିଲା ଆଉ ତମରି ଗାଁରେ ରହୁଛି ବାଉଁଶ ପତ୍ର ଆମ ଗାଁ ରାସ୍ତା ଖୋଳି ଦେଇଛନ୍ତି ରାସ୍ତା ଆମ ଗାଁରେ କାଲି କୁଆଡେ ଯାଇଥିଲି ତମ ରାସ୍ତା ଖୋଲି ଦେଇଥିଲୁ ହଁ ଏଟା ରଖିଲୁ କୋଉଠି ଚନ୍ଦନ ଓହୋ ଚନ୍ଦନ ତାଙ୍କ ଘରେ ବାଉଁଶ ଗଛ ଚନ୍ଦନ ସେ ଟର୍ଣ୍ଣିଂଟା ଯୋଉଠି ଗାଡିଟା ପୁରଉ ସେଠି ସେ ଗ୍ଲାସ ଖୋଲି କେତେ ସେ ବାଉଁଶ ଗଛ ସେ ରାସ୍ତା ପୁଣି ଖୋଳି ଦେଇଛନ୍ତି କଣ
ପ୍ରସେସନର ମଜା ଜିନିଷଟା ଗୋଟେ କହିବି, ବର ଗାଡ଼ି ଆକ୍ଚୁଆଲି ସିଏ ପଳେଇଲାଣି ଝିଅ ଘରକୁ, କିନ୍ତୁ କେହି ଜାଣିନାହାନ୍ତି, ଯିଏ ଡ୍ୟାନ୍ସ କରୁଥିଲେ କେହି ଜାଣିନାହାନ୍ତି, ସିଏ ଡ୍ୟାନ୍ସ କରିବାରେ ଚାଲିଛନ୍ତି। ଦେଖେଇବି, ସେ ଭିଡ଼ିଓ ବି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ATM style. ATM style. ATM style. ATM style. ପଳେଇଛି ତ ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କମେଣ୍ଟରେ ଜଣାଇବେ। ଆଉ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତେ ଭଲ ଥାନ୍ତୁ। ଜୟ ଜଗନ୍ନାଥ।